ଆଶା ପ୍ଲସ୍ ଖବର ହିଁ। ବୁଢ଼ାବେଲି ଗ୍ରାମ ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉପସ୍ଥିତ ରହିଲେ ବୁଢ଼ାବେଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା କୁମାରୀ ସାହୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ବ୍ଲକ ବୁଢ଼ାବେଲି ଗ୍ରାମ ପଞ୍ଚାୟତ ପରିସରରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁ ପ୍ରକଳ୍ପକୁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଭକ୍ତ। ଦୀର୍ଘ 700 ବର୍ଷ ପରେ ପୁରୀ ପରିକ୍ରମା ପ୍ରକଳ୍ପର ଆଜି ଶିଳାନ୍ୟାସ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକୁ ନେଇ ସାରା ଓଡ଼ିଶାର କୋଣ ଅନୁକୋଣରେ ଏକ ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ସମଗ୍ର ଓଡ଼ିଶାବାସୀ ଓ ପ୍ରତ୍ୟେକ ପଞ୍ଚାୟତବାସୀ ଏହି ଶିଳାନ୍ୟାସକୁ ଦେଖିବାର ପ୍ରୟାସ ଓ ପ୍ରଚେଷ୍ଟା କରାଯାଇଛି। ରାଜ୍ୟ ସରକାରଙ୍କର ତରଫରୁ ବୁଢ଼ାବେଲି ଗ୍ରାମ ପଞ୍ଚାୟତରେ ଏହି ଶିଳାନ୍ୟାସର ପ୍ରକଳ୍ପ ଲୋକାର୍ପଣ ଦେଖିବା ପାଇଁ LED TV ମାଧ୍ୟମରେ ବିଭିନ୍ନ ବର୍ଗର ଲୋକ, ଭକ୍ତ, ପଞ୍ଚାୟତବାସୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମୁଁ ବୁଢ଼ାବେଲି ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା କୁମାରୀ ସାହୁ। ମୁଁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର କୋଟି ପ୍ରଣାମ। ତାଙ୍କର ଆଜି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପଟି ଆଜି ଶୁଭାରମ୍ଭ ହେଉଛି, ଉଦ୍ଘାଟନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର କୋଟି କୋଟି ପ୍ରଣାମ ଓ ଧନ୍ୟବାଦ। ସେ ଆଜି ଏପରି ଗୋଟେ ପ୍ରୋଗ୍ରାମ କରିଛନ୍ତି ଯାହା ସାରା ଓଡ଼ିଶା ଆଜି ଗର୍ବିତ। ତାଙ୍କୁ ମୋ ତରଫରୁ, ମୋ ପଞ୍ଚାୟତବାସୀ, ମୋ ଗ୍ରାମବାସୀ ସମସ୍ତଙ୍କ ତରଫରୁ ତାଙ୍କୁ କୋଟି କୋଟି ବିନମ୍ର ପ୍ରଣାମ ଓ ଧନ୍ୟବାଦ ମଧ୍ୟ ମୁଁ ଦେଉଛି। ମୋର ଗ୍ରାମବାସୀ ବୃନ୍ଦ, ମୋର କୀର୍ତ୍ତନ ମଣ୍ଡଳୀ ଏବଂ ମୋର ଯେଉଁ ପଞ୍ଚାୟତର କର୍ମୀ, ମୋ ଷ୍ଟାଫ୍ମାନେ, ଆଉ MBK CRP, ଆଉ ସବୁ SHG ର ମେମ୍ବରମାନେ ଆଜି ଏଠି ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି। ଓଡ଼ିଶା ପ୍ଲସ୍ ଖବର ହିଁ।